ସ୍ୱଚ୍ଛ ଉର୍ଜା କ୍ଷେତ୍ରରେ $70 ବିଲିୟନ ନିବେଶ କରିବ ଅଦାନୀ ଗ୍ରୁପ୍। ଗ୍ଲୋବାଲ୍ ଇନ୍ଭେଷ୍ଟର ସମିଟ୍ରେ ଅକ୍ଷୟ ଉର୍ଜା ଉପରେ ଗୁରୁତ୍ୱ ଦେଲେ ଅଦାନୀ ମୁଖ୍ୟ। ଜଳବାୟୁ ପରିବର୍ତ୍ତନ ନୀତି ସମାନ ଓ ପ୍ରଗତିଶୀଳ ହେବା ଆବଶ୍ୟକ। ଭାରତ ଉତ୍ପାଦନ କରିବ ବିଶ୍ୱର ସବୁଠାରୁ ଶସ୍ତା ହାଇଡ୍ରୋଜେନ। ଲଣ୍ଡନ ସାଇନ୍ସ ମ୍ୟୁଜିୟମରେ ବ୍ରିଟେନର ଗ୍ଲୋବାଲ୍ ଇନ୍ଭେଷ୍ଟମେଣ୍ଟ ଶିଖର ସମ୍ମିଳନୀରେ ବିଜନେସ୍ ଲିଡରଙ୍କ ସହ କଥାବାର୍ତ୍ତା କରି ଅଦାନୀ ଗ୍ରୁପ୍ର ମୁଖ୍ୟ ଗୌତମ ଅଦାନୀ କହିଛନ୍ତି, ସବୁଜ ନୀତି ଏବଂ ଜଳବାୟୁ କାର୍ଯ୍ୟ ସମାନ ଅଭିବୃଦ୍ଧି ଉପରେ ଆଧାରିତ ନୁହେଁ, ତେଣୁ ଦୀର୍ଘ ସମୟ ଚାଲିବାକୁ ହେଲେ ଏହାକୁ ସଂଘର୍ଷ କରିବାକୁ ପଡ଼ିବ। ଏହାସହ ସେ ଆହୁରି ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଏକ ବିକଶିତ ଆଭିମୁଖ୍ୟ ଆବଶ୍ୟକ, ଯେଉଁଠାରେ ବିକଶିତ ରାଷ୍ଟ୍ର ଯେଉଁମାନେ ସମୟ ସହିତ ଅଧିକ ଗ୍ରୀନ୍ ହାଉସ୍ ନିର୍ଗତ କରିଛନ୍ତି, ଅଧିକ ଦାୟିତ୍ୱ ତୁଲାଇଛନ୍ତି ଏବଂ ବିକାଶଶୀଳ ଦେଶଗୁଡ଼ିକର ଆବଶ୍ୟକତାକୁ ଠିକ୍ ଭାବରେ ସମାଧାନ କରୁଥିବା ନୀତି ଏବଂ ଲକ୍ଷ୍ୟଗୁଡ଼ିକୁ ପ୍ରସ୍ତାବ ଦେଇଛନ୍ତି। ଏହାସହ ଗୌତମ ଅଦାନୀ କହିଛନ୍ତି, ଯେତେବେଳେ ନେଟ୍ ଜିରୋ ଟାର୍ଗେଟ୍ ବହୁତ ଆବଶ୍ୟକ, ଏକ କମ୍ପାନୀର ସ୍ଥିରତା ପଦକ୍ଷେପ ଦେଶର ସ୍ଥିରତା ଲକ୍ଷ୍ୟ ସହିତ ସମାନ ଭାବରେ ଆବଶ୍ୟକ। 2015 କପ୍ ଶିଖର ସମ୍ମିଳନୀ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନିଆଯାଇଥିବା ଦୃଢ଼ ପଦକ୍ଷେପ ମାଧ୍ୟମରେ ଭାରତ ନିଜର ପ୍ରତିବଦ୍ଧତା ପ୍ରଦର୍ଶନ କରିସାରିଛି ଏବଂ ଜଳବାୟୁ ପରିବର୍ତ୍ତନକୁ ନେଇ ଭାରତ ବିଶ୍ୱର ଅନ୍ୟତମ ପ୍ରମୁଖ ଦେଶ ଭାବରେ ଉଭା ହୋଇଛି। ଅଦାନୀ ପ୍ରଥମ ଭାରତୀୟ ଡାଟା ସେଣ୍ଟର କମ୍ପାନୀକୁ ମଧ୍ୟ ଅନ୍ତର୍ଭୁକ୍ତ କରୁଛି, ଯାହାକି 2030 ସୁଦ୍ଧା ଅକ୍ଷୟ ଶକ୍ତି ଦ୍ୱାରା ଏହାର ସମସ୍ତ ଡାଟା କେନ୍ଦ୍ରକୁ ଶକ୍ତି ପ୍ରଦାନ କରିବ। ଏହାସହ AGEL ଆସନ୍ତା 4 ବର୍ଷ ମଧ୍ୟରେ ଏହାର ଅକ୍ଷୟ ଶକ୍ତି ଉତ୍ପାଦନ କ୍ଷମତାକୁ 3 ଗୁଣ କରିବ। AGEL ମଧ୍ୟ ବିଶ୍ୱର ସର୍ବବୃହତ୍ ସୌରଶକ୍ତି ବିକାଶକାରୀ ଭାବରେ ନିଜକୁ ଦୃଢ଼ କରୁଛି। ନିର୍ଦ୍ଧାରିତ 4 ବର୍ଷ ପୂର୍ବରୁ 25 GW ପ୍ରାରମ୍ଭିକ ଲକ୍ଷ୍ୟ ହାସଲ କରିବା ଏହାକୁ ପ୍ରମାଣିତ କରିଛି। ଏହାସହ ଅଦାନୀ ମୁଖ୍ୟ କହିଛନ୍ତି, ଆସନ୍ତା 10 ଦଶନ୍ଧି ମଧ୍ୟରେ ଶକ୍ତି ଏବଂ ୟୁଟିଲିଟି ବ୍ୟବସାୟରେ ଅଦାନୀ ପୋର୍ଟଫୋଲିଓ କମୁଡ଼ିକ ଅକ୍ଷୟ ଶକ୍ତି ଉତ୍ପାଦନରେ $20 ବିଲିୟନରୁ ଅଧିକ ବିନିଯୋଗ କରିବେ ଏବଂ ସମଗ୍ର ସବୁଜ ଶକ୍ତି ମୂଲ୍ୟ ଶୃଙ୍ଖଳାରେ ବିନିଯୋଗ $50 ବିଲିୟନରୁ $70 ବିଲିୟନ ମଧ୍ୟରେ ରହିବ। 2030 ପର୍ଯ୍ୟନ୍ତ ଏହାର ଯୋଜନାବଦ୍ଧ କ୍ୟାପେକ୍ସକୁ 70%ରୁ ଅଧିକ ସ୍ଥାୟୀ ପ୍ରଯୁକ୍ତିବିଦ୍ୟା ରହିବ। ଏହାସହ ଅଦାନୀ ବିଶ୍ୱର ବୃହତ୍ତମ ସବୁଜ ହାଇଡ୍ରୋଜେନ୍ ଉତ୍ପାଦନକାରୀଙ୍କ ମଧ୍ୟରୁ ଗୋଟିଏ ହେବ ଏବଂ ଭାରତକୁ ବିଶ୍ୱର ସବୁଠାରୁ ଶସ୍ତା ହାଇଡ୍ରୋଜେନ୍ ଉତ୍ପାଦନକାରୀ କରିବ ବୋଲି ଅଦାନୀ ଗ୍ରୁପ୍ର ମୁଖ୍ୟ ଗୌତମ ଅଦାନୀ ଗ୍ଲୋବାଲ୍ ବିଜନେସ୍ ସମିଟ୍ରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।